ओडिशा विधानसभा रा जो सेक्रेटरी सचिवालय अच्छी विधानसभा ओएलए संख्या तीन नौ सात तीन ओएल डेटेड अगस्ट दस दुहार चौबीस गोटे चिठी प्रणय कर सबु विधायक सेक्रेटरी को द्वारा जहाद्वे कि गोटे ओरिएंटेशन प्रोग्राम हो ସତତମ ଓଡ଼ିଶା ଆସେମ୍ବଲିର ଫର୍ ଦ ଇଲେକ୍ଟେଡ୍ ମେମ୍ବର୍ସ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଜିତିକି ଆସିଛନ୍ତି ତାଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ଏବଂ ଇଏ ଯେଉଁ କାର୍ଯ୍ୟକ୍ରମଟା ଅତୀତରେ ଯେଉଁଟା ବିଧିବିଧାନ ଅଛି ବିଧାନସଭାର ଏବଂ ପରିଚାଳନା ପରମ୍ପରା ଯେଉଁଟା ଅଛି ବିଧାନସଭାର ୟାଦ୍ୱାରା ଗୁରୁତ୍ୱର ବ୍ୟତିକ୍ରମ ଦେଖାଯାଉଛି ତେଣୁ ଆପଣଙ୍କ ଜରିଆରୁ ଜରିଆରେ ଜରିଆ ମାଧ୍ୟମରେ রাজ্য এবং মানব মধ্য অনুরোধ করু এবং সচেতন করি কিভাবে ব্যতিক্রম ন ঘটা যাব ইয়ে প্রোগ্রামটা বিধিবদ্ধ ভাবে মা অ বিধানসভার তত্ত্বাবধান এটা আসে এবং ওড়শা বিধানসভা গোটে স্বতন্ত্র বডি ইার যে কার্যক্রমটা আছে আপনার প্রোগ্রাম শেডুল যেটা দিয়ে যাই প্রোগ্রামর প্রোগ্রাম রেনারলি ইনোগ্রেট করতে গৃহর লিডর বা গৃহর যথমকর্তা রুলিং পার্টির যে লিডর থাকে জেনে মানবর মুখ্যমন্ত্রী বা যদি মুখ্যমন্ত্রী কোণার বা অনুপস্থিত হচ্ছে মানবর বাচস্পতি উদ্ঘাটন করতে এবং তার যে ভ্যালিডিট্রি হুয়ে বা ক্লোজিং সেমেন যদি হয়ে ক্লোজিং সেমেন তো নো ক্লোজিং আপনার রিমার্কসটা যেটা ଯଦି ମୁଖ୍ୟମନ୍ତ୍ରୀ କରିଥାନ୍ତି ତାହେଲେ ବାଚସ୍କତି ଦିଅନ୍ତି ନହେଲେ ବାଚସ୍କତି ଯଦି ଇନୋଗ୍ରେଟ୍ କରିଥାନ୍ତି ମୁଖ୍ୟମନ୍ତ୍ରୀ ବି ଦିଅନ୍ତୁ ଉଭୟ ବି ଗୃହର ନେତା ଦେଇପାରିବେ କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଛି ଯେଉଁଟା ଦଶଟା ପଇଁଚାଳିଶ ଆଗାମୀ ସତର ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ ତାକୁ ଇନୋଗ୍ରେସନ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆମ ଗୃହର ସଦସ୍ୟ ନୁହଁନ୍ତି ଯଦିଓ ଆମର ଓଡ଼ିଆ ଭାଇ ଜଣେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଏବଂ ସାଂସଦ ଅଛନ୍ତି ସମ୍ବଲପୁରର କିନ୍ତୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେ ଭାଗ ନୁହନ୍ତି ତାଙ୍କ ଦ୍ୱାରା ସେ ଇନୋଗନେଟ୍ କରାଉଛନ୍ତି ଏବଂ ଦଶଟା ପଇଁଚାଳିଶ ସେଟା ଆରମ୍ଭ ହେବ ଏବଂ ତିନିଟା ପଇଁଚାଳିଶରେ ୟାର ଯେଉଁ ଭାଲିଡିଟରୀ ଆଡ୍ରେସ୍ ହେବ ତାକୁ ମଧ୍ୟ ତାକୁ ମଧ୍ୟ ଯେଉଁଟା ଅଠର ତାରିଖ ଦିନ ଭାଲିଡିଟରି ହେବ ଦୁଇଦିନିଆ କାର୍ଯ୍ୟକ୍ରମ ସତର ଏବଂ ଅଠର ଅଠର ତାରିଖ ଦିନ ଯେଉଁ ଭାଲିଡିଟେରୀ କାର୍ଯ୍ୟକ୍ରମ ହେବ ତାକୁ ଆଡ୍ରେସ୍ କରିବେ ଶ୍ରୀ ଜେପି ନଡ୍ଡା ୟୁନିୟନ୍ ମିନିଷ୍ଟର ଫର୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର୍ ଯିଏ ବି ଆମ ଗୃହର ସଦସ୍ୟ ନୁହଁନ୍ତି ତେଣୁକରି ଆପଣଙ୍କ ଜରିଆରେ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍କତି ମହୋଦୟଙ୍କୁ ଆମେ ଏହା ନିବେଦନ କରିବୁ ଆଉ ଜଣାଇବୁ ମଧ୍ୟ କି ପରମ୍ପରା ଭଙ୍ଗ ନ କରାଯାଉ ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ ମାନ୍ୟବର ବାଚସ୍କତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ ଏବଂ ଯାହା ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହୋଇଛି ଆଜି ବି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି ଯଦି ମାନ୍ୟବାର ବାଚସ୍କତିଠୁ ପରମିସନ୍ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁମାନେ ଜିତିଛନ୍ତି ସେମାନେ ଅଲଗା ପ୍ରକୋଷ୍ଠରେ ବସିକି ଟ୍ରେନିଂ ପ୍ରୋଗ୍ରାମ୍ କରିପାରନ୍ତି ତା'ର କୌଣସି ବାଧା ନାହିଁ କିନ୍ତୁ ଯେଉଁଟା ଅଫିସିଆଲ୍ ସରକାରୀ ପ୍ରୋଗ୍ରାମ୍ ଯେଉଁଟା ହେଉଛି ବା ବିଧାନସଭା ଜରିଆରେ ଯେଉଁ ପ୍ରୋଗ୍ରାମ୍ଟା ହେଉଛି ତା' ଦେହରେ ଯଦି ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ ମୁଖ୍ୟମନ୍ତ୍ରୀ ଥାଉଥାଉଁ ବାଚସ୍କତି ଥାଉଥାଉଁ ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି ଏବଂ ଯେଉଁ କଥା କହିକି ଆପଣ ନିର୍ବାଚନ ଜିତିକି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ବାଚସ୍କତିଙ୍କ ଦ୍ୱାରା ହେଉଛି ଏଇଟା ଶୋଭନୀୟ ନୁହେଁ ତେଣୁକରି ଆପଣଙ୍କ ଜରିଆରେ ଆମେ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବୁ କି ଆଦୌ କ୍ଷାନ୍ତ ରୁହନ୍ତୁ ନହେଲେ ଏଭଳି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ବୃନ୍ଦ ଅଛନ୍ତି ବା ବିଧାୟିକା ବୃନ୍ଦ ଅଛନ୍ତି ଆମେ ତା ଦେହରେ ଯୋଗ ଦେଇପାରିବୁ ନାହିଁ